ଜଗତରୁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ମାତ୍ର 29 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ। ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଆପଣମାନଙ୍କର ପ୍ରିୟ ସିରିଏଲ ଅଭିନେତ୍ରୀ। ତେବେ ସୁଟିଂ ସେଟ୍ରୁ ଫେରୁଥିବା ବେଳେ ପଛରୁ ଏକ ଟ୍ରକ୍ ଆସି ଧକ୍କା ଦେଇଥିବାରୁ ତାଙ୍କର ମୃତ୍ୟୁବରଣ ଘଟିଛି ବୋଲି ଜଣାପଡ଼ୁଛି। ଏହି ଅଭିନେତ୍ରୀଙ୍କର ମାତ୍ର 29 ବର୍ଷ ବୟସ ହୋଇଥିବାରୁ ହିରୋଇନଙ୍କର ଫ୍ୟାନ୍ସମାନେ ଅଧିକ ଦୁଃଖ ପ୍ରକାଶ କରିନାହାନ୍ତି। ତାଙ୍କ ପରିବାର ଲୋକେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏକ ଝିଅକୁ ହରେଇକି ସମସ୍ତେ ଝୁରି ହେଉଛନ୍ତି। ତାଙ୍କର ଅଭିନୟ ଯାଦୁଗରୀକୁ ଅଳ୍ପ ବୟସରେ ମୃତ୍ୟୁବରଣ କରିଥିବା ଅଭିନେତ୍ରୀଙ୍କର ନାଁ ଜାଣିଲେ ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆଜି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିରୋଇନଙ୍କର କାହିଁକି ମୃତ୍ୟୁବରଣ ଘଟିଲା ଆପଣମାନେ ନିଶ୍ଚୟ ଜାଣିପାରିବେ। ଅଭିନେତ୍ରୀ ଜଣକ ରାତିରେ ସୁଟିଂ ସାରି ଫେରୁଥିବା ବେଳେ ବାଇକ୍ରେ ପଛରୁ ଏକ ଟ୍ରକ୍ ଆସି ବାଡ଼େଇ ଦେଇଥିଲା ଏବଂ ଧକ୍କାରେ ଅଭିନେତ୍ରୀ ଜଣକ ପଡ଼ି ଯାଇଥିଲେ। ତେବେ ଏବଂଙ୍କର ହେଲମେଟଟି ଭାଙ୍ଗି ଯାଇଥିଲା ଏବଂ ଅଭିନେତ୍ରୀଙ୍କର ସେଇଠି ମୃତ୍ୟୁ ହୋଇଯାଇଥିଲା। ଆପଣମାନେ ବହୁତ ଅଭିନେତ୍ରୀ ଚନ୍ଦ୍ରଗୁପ୍ତାଙ୍କ କଥା। ତେବେ ସେ ଜଣେ ଥିଲେ ବଙ୍ଗାଳୀ ଇଣ୍ଡଷ୍ଟ୍ରିର ଜଣେ ନାମୀଦାମୀ ଜଣାଶୁଣା ଅଭିନେତ୍ରୀ ଏବଂ ସେ ଅଭିନୟ ଜଗତରେ ମଧ୍ୟ ଏବଂ ନୂଆ ଥିଲେ। ମାତ୍ର 29 ବର୍ଷ ବୟସରେ ସେ ଖୁବ୍ ମାତ୍ରାରେ ଅର୍ଜନ କରିଥିଲେ। ତାଙ୍କୁ ହରାଇ ତାଙ୍କ ପରିବାର ଲୋକେ ବହୁତ ଦୁଃଖ ପ୍ରକାଶ କରିଛନ୍ତି।